ସେଦିନ ସେ ବସିକି ଶୋଇକି ଭାବୁଛନ୍ତି, ମୁଁ କ'ଣ ପୁତ୍ର ମାଧ୍ୟମରେ କ'ଣ ଅମର ହେଇପାରିବି? ଦୁର୍ଯ୍ୟୋଧନ ଭବିଷ୍ୟତ କଥା ଭାବୁଛନ୍ତି, ମୁଁ କ'ଣ ପୁତ୍ର ମାଧ୍ୟମରେ କ'ଣ ଅମର ହେଇପାରିବି? ଛିଣ୍ଡା ତକିଆରେ ସେ ମୁଣ୍ଡ ରଖି ସେ ଭାବୁଛନ୍ତି ପିଲେ ସେ। ପାନଖଣ୍ଡେ ମଧ୍ୟ ପାଟିରୁ ସରିଯାଇଛି। ପାନଖଣ୍ଡେ ମଧ୍ୟ ପାଟିରୁ ସରିଯାଇଛି। କେହି ମଧ୍ୟ ପାନ ଦେବାକୁ ଆସୁନାହାନ୍ତି। ପାନ କେତେବେଳ ହେଲା ପାନଟି ସରିଯାଇଥିବ। ଆଉ ଖଣ୍ଡେ ପାନ ଦେବାକୁ କେହି ମଧ୍ୟ ଆସୁନାହାନ୍ତି। ସଙ୍ଗେତ କରି ସେ କାହାକୁ ଡାକିବେ? ଘରେ ତ କେହି ନାହାନ୍ତି। ଘରଟିଏ ବଡ଼ ଅଟ୍ଟାଳିକା ଭଳି ଘର କରିଛନ୍ତି କି ସେ, କିନ୍ତୁ ସେ ପଡ଼ିଛନ୍ତି ଘରର ଗୁହାଲକୁ ଲାଗିଥିବା ବାହାର ପାଖରେ। ସ୍ତ୍ରୀ ପ୍ରାୟ ହେବ ତାଙ୍କର 1 ଘଣ୍ଟା ହେଲା ଘରରେ ସଜବାଜ ହେଉଛନ୍ତି। ସେ ଗୁଣୁ ଗୁଣୁ ଗୀତ ଗାଇକି ସୁନ୍ଦର ସୁନ୍ଦର ମହମହ ବାସ୍ନାରେ ଛୁଟି ଆସୁଛି। କିଛି କ୍ଷଣ ପରେ ତାଙ୍କର ସ୍ତ୍ରୀ ଚାଲିଗଲେ। ହାତରେ ଗୋଟେ ସୁନ୍ଦର ମଣା ହରିବା ଭେଣ୍ଟି ବେଗଟି ଧରିକି ଚାଲିଗଲେ। ଯେମିତି ଚାଲିଗଲେ ସମସ୍ତେ ତାଙ୍କର ଦେହକୁ ସମସ୍ତେ ସେତିକି ହଲେ ଦେଖି ଚାଲିଗଲେ ତାଙ୍କ ସାମ୍ନାରେ। ଥରେ ତାଙ୍କ ସ୍ୱାମୀ ଆଡ଼କୁ ଚାହିଁଲେ ନାହିଁ, ଅର୍ଥାତ୍ ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼କୁ ଟିକିଏ ମଧ୍ୟ ସେ ଚାହିଁଲେ ନାହିଁ। ଦୁର୍ଯ୍ୟୋଧନ ବାବୁ ଆଉ ବିରକ୍ତ ହେଇଗଲେ। ଦୁର୍ଯ୍ୟୋଧନ ବାବୁ ପୁରାପୁରି ଥରି ଉଠିଲେ। ମାନସିକ ଯନ୍ତ୍ରଣାରେ ଚିତ୍କାର କଲେ କ'ଣ କରିବ? କେହି ମଧ୍ୟ କିଛି କରିପାରିଲେ ନାହିଁ। ସେ କିଛି କରିପାରିଲେ ନାହିଁ। ତାଙ୍କୁ ପକ୍ଷାଘାତ ରୋଗ ହେଇଛି। ଚିତ୍କାର କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଚିତ୍କାର କରିପାରୁନାହାନ୍ତି ପିଲେ ସେ। କେବଳ ଗଁ ଗଁ ଶବ୍ଦ ନିର୍ଗତ କଲେ। ତ ଠିକ୍ ଏହି ସମୟରେ ପ୍ରବେଶ କଲେ ତାଙ୍କର ବଡ଼ ପୁଅ। ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ଆସିଲେ। ମନେ ମନେ ଦୁର୍ଯ୍ୟୋଧନ ବାବୁ ହସିଲେ ଆଉ କହିଲେ, ହାସିକଲି ନେତା। କାହିଁକିନା ଦୁର୍ଯ୍ୟୋଧନ ବାବୁଙ୍କର ବଡ଼ ପୁଅ ନେତା ହେବା ପାଇଁ ବହୁତ ଆଗେଇ ଚାଲିଛି। ନାନା ଅସତ୍ ଉପାୟରେ ଧନ ସମ୍ପଦ ସେ ଅର୍ଜନ କରିଛନ୍ତି। ନାନା ପେଞ୍ଚ କୂଟନୀତିରେ ଆଜି ସେ ଉପରକୁ ଟିକି ହେଇକରି ପୁରାପୁରି ଉପରକୁ ସେ ଉଠିଛନ୍ତି। ଦୁର୍ଯ୍ୟୋଧନ ବାବୁଙ୍କର ପୁଅ ଆସିଲେ। ତା ପଛରେ ଆସିଲେ 2-4 ଜଣ। ଜଣେ ହାତରେ କ୍ୟାମେରା ଧରିଛି। ଦୁର୍ଯ୍ୟୋଧନ ବାବୁଙ୍କ ଆଡ଼େ ଟିକିଏ ମୁରୁକି ହସିଥିଲେ ତାଙ୍କର ବଡ଼ ପୁଅ ଏବଂ ଗୋଡ଼ ଘଷିବାକୁ ଲାଗିଲେ। ଆଶ୍ଚର୍ଯ୍ୟ ହେଇଗଲେ, ଯାହା ହଉ ମୋର ପୁଅଟା ପରିବର୍ତ୍ତନ ହେଇଗଲା ବୋଲି ତାଙ୍କର ଆଖିରେ ଲୁହର ପୁରାପୁରି ଝରି ପଡ଼ିଲା। କିନ୍ତୁ ଗୋଡ଼ ଘଷିଲା ବେଳେ ସେ କ'ଣ କହିଛନ୍ତି? ଫଟୋ କାଢ଼ିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଫଟୋ କାଢ଼ି ସାରିଲା ପରେ ସେ ହସି କହିଲେ, ଠିକ୍ ଅଛି ବାପା, ଏଥର ଆସୁଛି। କିଛି କଷ୍ଟ ତୁମକୁ ହଉନଥିବ। ତାକୁ ଚାଲିଗଲେ ପିଲେ ସେ। ଦୁର୍ଯ୍ୟୋଧନ ବାବୁ କହିଲେ, ନାଇଁ କିଛି କଷ୍ଟ ହଉ ନାହିଁ ମୋତେ। ସମସ୍ତେ ଚାଲିଗଲେ। ପିତୃଭକ୍ତିରେ ଫଟୋ ଉଠାଇବାକୁ ଆସିଥିଲେ ତାଙ୍କର ବଡ଼ ପୁଅ। ତାପରେ ଭାବିଲେ, ଏ ହେଉଛି ମୋର ବଡ଼ ପୁଅ। ଅବଶ୍ୟ ମୋରି ବଡ଼ ପୁଅ। ଏ ମଧ୍ୟ ମୋର ଗୋଟେ ଚରିତ୍ରର ଗୋଟେ ବିଗ୍ରହ ରୂପ। ମୁଁ ଯେବେ ଧନ ଲୋଭରେ ନାନା ଅସତ୍ ଉପାୟ ଧରିଥିଲି, ନାନା କୂଟନୀତିରେ ଚାକିରି କ୍ଷେତ୍ରରେ ଦ୍ରୁତ ଗତିରେ ପୁରାପୁରି ଉପରକୁ ଚାଲିଥିଲି, ଏ ପୁତ୍ର ହେଉଛି ସେହି ସମୟର ମୋର ଗୁପ୍ତ ଚରିତ୍ରରେ ଗୋଟେ ପ୍ରାକାଶ୍ୟ ବିଗ୍ରହ। ଅତଏବ ଯେ ତାର କିଛି ଦୋଷ ନାହିଁ, ମୋର ସମ୍ପୂର୍ଣ୍ଣ ଦୋଷ। ଦୁର୍ଯ୍ୟୋଧନ ବାବୁଙ୍କର ଆଖିରେ ପୁଣି ଲୁହ ଝରି ପଡ଼ିଲା। ପୁଣି ସେ ଗଗ ହେବାକୁ ଲାଗିଲେ। ଅସ୍ଥିର ଭାବରେ ମୁଣ୍ଡକୁ ଛିଣ୍ଡା ତକିଆରେ ଏ ପାଖେ ସେ ପାଖେ କରିବାକୁ ଲାଗିଲେ। ଏହି ସମୟରେ ତାଙ୍କର ମଝିଆ ପୁଅଟି ପ୍ରବେଶ କରିଛନ୍ତି ପିଲେ।